ଗ୍ରାମ ଥିଲା। ସେଠାରେ ଜଣେ ସାଧୁ ବାବା ବହୁଦିନ ଧରି ରହୁଥିଲେ। ସେ ସମଗ୍ର ଗାଁରେ ଏକମାତ୍ର ସାଧୁ ଥିଲେ, ଯିଏକି ଗାଁର ପୂଜା ଅର୍ଚ୍ଚନା କରିବା ସହ ବିଭିନ୍ନ ପ୍ରକାର ଦାନ ଦକ୍ଷିଣା ଗ୍ରହଣ କରୁଥିଲେ। ସେଠାରୁ ମିଳୁଥିବା ଦାନ ଲୋଭରେ ସାଧୁ ମଧ୍ୟ ସେଇ ଗାଁରେ ଅନ୍ୟ କୌଣସି ଲୋକଙ୍କୁ ବା ସାଧୁଙ୍କୁ ପୁରାଇ ଦେଉନଥିଲେ। ଯଦି ବି କେହି ସେଠାକୁ ଭୁଲରେ ଆସୁଥିଲେ, ସେ ତାଙ୍କୁ କୌଣସି ନା କୌଣସି ଉପାୟରେ ଗାଁ ଠାରୁ ବାହାର କରିଦେଉଥିଲେ। ଏହିପରି ଭାବରେ ସେ ଦାନ ଦକ୍ଷିଣାରୁ ବହୁତ ଗୁଡ଼ିଏ ଟଙ୍କା ସଞ୍ଚୟ କରି ରଖିଥିଲେ। ତେବେ ଗୋଟିଏ ଠକର ନଜର ସାଧୁଙ୍କ ସେଇ ଟଙ୍କା ଉପରେ ବହୁଦିନ ହେଲା ରହିଥିଲା। ସେ ଯେକୌଣସି ଉପାୟରେ ସାଧୁଙ୍କ ସେଇ ଟଙ୍କା ହଡପ କରିବା ପାଇଁ ଚାହୁଁଥିଲା। ତେଣୁ ସେ ଏକ ଯୋଜନା କଲା। ନିଜକୁ ସାଧୁଙ୍କ ଶିଷ୍ୟ ହେବା ପାଇଁ ଛଦ୍ମବେଶ ଧରି ସେଠାରେ ପହଞ୍ଚିଥିଲା। ସେ ସାଧୁଙ୍କୁ ତାଙ୍କର ଶିଷ୍ୟ କରିବା ପାଇଁ ବେଶ ଅନୁରୋଧ ମଧ୍ୟ କରିଥିଲା। ପ୍ରଥମେ ସାଧୁ ତାକୁ ଶିଷ୍ୟ କରିବା ପାଇଁ ମନା କରିଥିଲେ, କିନ୍ତୁ ଠକ ଲୋକଟି ଅନେକ କାକୁତି ମିନତି ହେବା ସହ ସାଧୁଙ୍କ ଗୋଡ଼ ଧରି ତାଙ୍କର ଶିଷ୍ୟ ହେବା ପାଇଁ କହିଥିଲା। ଏହାପରେ ସାଧୁ ତାକୁ ନିଜର ଶିଷ୍ୟ କରିବା ପାଇଁ ରାଜି ହୋଇଯାଇଥିଲେ। ଠକ ଜଣକ ସାଧୁଙ୍କ ସହିତ ମନ୍ଦିରରେ ରହିବାକୁ ଲାଗିଲା ଏବଂ ସାଧୁଙ୍କ ସେବା ଯତ୍ନ କଲା, ମନ୍ଦିରର ଯତ୍ନ ନେଲା। ଠକର ସେବାରେ ସାଧୁ ଜଣକ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ସେ ତଥାପି ଠକକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିପାରି ନଥିଲେ। ଦିନେ ସାଧୁଙ୍କୁ ଅନ୍ୟ ଗ୍ରାମରୁ ଭୋଜନ ପାଇଁ ନିମନ୍ତ୍ରଣ ଆସିଥିଲା। ସେ ଶିଷ୍ୟକୁ ମଧ୍ୟ ତାଙ୍କ ସାଙ୍ଗରେ ନେଇ ଯାଇଥିଲେ। ତେବେ ସାଧୁ ତାଙ୍କ ଟଙ୍କାକୁ ଗୋଟିଏ ମୁଣିରେ ବାନ୍ଧି ନିଜ ପାଖରେ ରଖିଥିଲେ। ବାଟରେ ସେମାନେ ଯିବାବେଳେ ଗୋଟିଏ ନଦୀ ଦେଖିଲେ, ଯାହାକୁ ଦେଖି ସାଧୁ ଭାବିଥିଲେ ଯେ ଗାଁରେ ପ୍ରବେଶ କରିବା ପୂର୍ବରୁ ନଦୀରେ ଗାଧୋଇ ଯିବା ଭଲ। ଏହାପରେ ସେ ଟଙ୍କାକୁ କମ୍ବଳ ଭିତରେ ଲୁଚାଇ ନଦୀ ଆଡ଼କୁ ଗଲେ ଏବଂ ସେ ଶିଷ୍ୟକୁ ତାର ଯତ୍ନ ନେବାକୁ କହିଥିଲେ। ତେବେ ଠକ ଲୋକଟି ଏହାପରେ ବେଶ ଖୁସି ହୋଇଯାଇଥିଲା, କାରଣ ସେ ଖୋଜୁଥିବା ସୁଯୋଗ ଆଜି ତାର ହାତ ପାହାନ୍ତାରେ ଥିଲା। ସାଧୁ ନଦୀରେ ବୁଡ଼ ପକାଇବା ମାତ୍ରେ ଠକ ସମସ୍ତ ଟଙ୍କା ଧରି ସେଠାରୁ ଛୁ ମାରିଥିଲା। ସାଧୁ ଯେତେବେଳେ ନଦୀ ଭିତରୁ ଫେରି ଦେଖିଥିଲେ, ନା ସେଠାରେ ଶିଷ୍ୟ ଅଛି ନା ତାଙ୍କର ଟଙ୍କା ଅଛି। ଏସବୁ ଦେଖି ସାଧୁ ନିଜ ମୁଣ୍ଡରେ ହାତ ଦେଇଥିଲେ ଏବଂ ବହୁତ ମନ ଦୁଃଖ ମଧ୍ୟ କରିଥିଲେ। ପିଲେମାନେ, ଆମେ ଏହି କାହାଣୀରୁ କଣ ଶିଖିଲେ? ଯେ ଆମେ କେବେ ଲୋଭୀ ହେବା